କୁନି କୁନି ପିଲାମାନେ ଆଜି କ'ଣ ଶିଖିଲେ ସାଙ୍ଗମାନେ ଟିକେ ଅପେକ୍ଷା କର ଜାଣିଯିବ। ହଁ ପିଲାମାନେ ଆଜି ଆମେ ଶିଖିବା ଅ ବନାନର କିଛି ଶବ୍ଦ, ଆକାର ଯୋଗ ଏବଂ ଅର୍ଷଇକାରର କିଛି ଶବ୍ଦ। ଠିକ୍ ଅଛି। ଆଚ୍ଛା ପିଲାମାନେ କହିଲ ଦେଖି ଅରୁ ଲ ପର୍ଯ୍ୟନ୍ତ କେତୋଟି ଆମର ଓଡ଼ିଆ ଅକ୍ଷର ଅଛି? କିଏ ଜାଣିଛ ହାତ ଟେକ। ଆଚ୍ଛା ଠିକ୍ ଅଛି। ଚନ୍ଦନ କୁହ ଅରୁ ଲ ପର୍ଯ୍ୟନ୍ତ କେତେଟା ଅକ୍ଷର ଅଛି? 52ଟା ଅକ୍ଷର ଅଛି ନାଇଁ କି? ଆଚ୍ଛା କହିଲ ଦେଖି ପିଲାମାନେ ଅ ବନାନର ଶବ୍ଦ କିଏ କହିପାରିବ ହାତ ଟେକ। ଅ ବନାନର ଶବ୍ଦ ସୋନାଲି କ ଅଛି। ଚନ୍ଦନ କ ତମେ ଗୋଟେ ଶବ୍ଦ କୁହ। ଚକ। ଗାୟତ୍ରୀ ତମେ ଗୋଟେ ଶବ୍ଦ କୁହ। ଅଳସ। ଦୁଲମା ତମେ ଗୋଟେ ଶବ୍ଦ କୁହ। ଆସନ। ଦର୍ମା ଅରଟ। ଔଷଧ। ପଦ୍ମିନୀ ତମେ ଗୋଟେ ଶବ୍ଦ କୁହ। ଚକ। ତମ ସାଇଡ଼ରେ କିଏ କହିପାରିବ ନାହିଁ? ବଳଦ। ହଁ ଠିକ୍ ଅଛି। ଆଚ୍ଛା ଆକାଶ। ଏଇଟା ତ ଆକାଶ ତ ଏଇଟା ଆକାର ଯୋଗରେ ହେଇଗଲା। ମୁଁ କହିଲି ଅ ବନାନ ମାନେ ଅରୁ ଲ ପର୍ଯ୍ୟନ୍ତ ଯେଉଁ ଶବ୍ଦ ଗଠନ ହେବ ତାକୁ ଅବନାନ କୁହାଯିବ। ଠିକ୍ ଅଛି। ତାପରେ ଆଉ ଗୋଟେ ଆକାର ଯୋଗର ଶବ୍ଦ କିଏ କହିପାରିବ ହାତ ଟେକ। ଆକାର ଅକସ୍କ ହାତ ସୁନା ଆଶା। ଆହୁରି କିଏ କହିପାରିବ? ହଁ ସାଙ୍ଗମାନେ, ଯଦି ଏଇ କୁନି କୁନି ପିଲାମାନଙ୍କର ଭିଡ଼ିଓ ଯଦି ଭଲ ଲାଗୁଛି ନିହାତି ଭାବେ ଗୋଟେ ଲାଇକ୍ ସେୟାର ଆଣ୍ଡ ଯେଉଁମାନେ ନ୍ୟୁଲି ଦେଖୁଛନ୍ତି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।